ଆଜି ସକାଳୁ ସକାଳୁ ପୁଅ ପାଇଁ ବିଟ୍ରୁଟ୍ର ହାଲୁଆ ବନେଇଲି। ତାପରେ ସମସ୍ତଙ୍କ ପାଇଁ ଅଦା ପକା ଚା କଲି। ଆଜି ଲଞ୍ଚରେ ସ୍ପେଶାଲ୍ ଆଇଟମ୍ ହେଉଛି ପଣସ କଠା ଭଜା। ଖାଇଲେ ଲାଗିବ ପୁରା ମଜା। ରୋଷେଇ ଘରେ ଏତେ ଗରମ ହେଉଛି ଖାଲି ଗମ୍ ଗମ୍ ହୋଇ ଝାଳ ବହୁଛି। ପିଠଉ ଦେଇ ପୁରା କଡ଼କଡ଼ିଆ ଭଜା କରିଛି। ଚାଖଣ ପାଇଁ ଟିକେ ଅଲଗା କାଢ଼ି ରଖିଛି। ଟମାଟୋ ସସ୍ ଦେଇ ଟିକେ ଟେଷ୍ଟ କଲି। ଜମା ଭାବିବେନି ଯେ ସବୁ ଏକା ଖାଇଗଲି। ବୋଉ ଆଉ ମୁଁ ମିଶି ଏକାଠି ଖାଇଲୁ। ଭୋକ ଏତେ ଯେ କଥା ହେବାକୁ ସମୟ ନ ପାଇଲୁ। ଖାଇସାରିଲା ପରେ ରାତି ପାଇଁ ତଡ଼କା ବତୁରାଇଲି। ଇଭିନିଂରେ ଜେଜେ ନାତି ପାଇଁ ସୁଜି କ୍ଷୀରି କଲି। ବୋଉ ଛତୁଆ ପାଇଁ ରଖିଥିଲେ ବାଦାମ ଭାଜି, ସେଥିରୁ ଦୁଇଟା ଖାଇଦେଲି ମୁଁ ବାଛି ବାଛି। ଲୁଗାପଟା ସବୁ ତୋଳି ଆଣି ରଖିଥିଲି, ତାକୁ ଭଙ୍ଗା ଭଙ୍ଗି କଲି, କାହିଁକି ନା ଆଜି ଦ୍ୱିପହରେ ସମୟ ପାଇନଥିଲି। ତାପରେ ପୁଣି ଗଲି ରୋଷେଇ ଘରକୁ, ଅଟା ଚକଟି ରଖିଲି। ବତୁରୁଥିବା ତଡ଼କାକୁ ପ୍ରେସର କୁକରରେ ସିଟି ଦେଇ ସିଝେଇଲି। ପରଟା ତଡ଼କା ସାଙ୍ଗକୁ ପିଆଜ ଆଚାର ଖାଇଲି। ତାପରେ ଯାଇ ଶୋଇଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।